ଡକ୍ଟର ସାଙ୍ଗରେ ଜାଣିପାରିଲି କି ମୁଁ ମୋ ଛୁଆ ମୋ ପେଟରେ ବୁଲି ପାରୁନଥିଲା, ବହୁତ ପେଟ କାଟୁଥିଲା। ସେଥିପାଇଁ ଦିଦିମାନଙ୍କୁ କଲାବେଳେ ଦିଦିମାନେ ଅଲଟ୍ରାସାଉଣ୍ଡ କରି ନେଲେ, ଆଉ ପାଣି କମିଯାଇଛି ଦିଦିମାନେ ଜାଣିଲେ ଅଲଟ୍ରାସାଉଣ୍ଡ ଦ୍ୱାରୁ, ଆଉ ମୋତେ ନେଇକିନା ଗଲେ ମେଡ଼ିକାଲ ଭର୍ତ୍ତି କରିବା ପାଇଁ। ଆମ ସୁପରଭାଇଜର ମୁଁ ଆଉ ଆଶାକର୍ମୀ ମିଶି ସ୍ୱାତି ଲୋହାରଙ୍କ ଘରକୁ ଗଲୁ। ତାଙ୍କୁ ବୁଝାଇଲୁ ଯେ ପେଟ ଯଦି ପାଣି କମିଯାଇଛି ପିଲା ଖେଳିପାରିବନି, ତେଣୁ ପିଲା ଜୀବନ ପ୍ରତି ବିପଦ ଅଛି ଆଉ ତମ ଜୀବନ ପ୍ରତି ବି ବିପଦ ଅଛି। ସିଲାଇନ୍ ପିଲା ଚଢ଼ାହେଲା, ମେଡ଼ିସିନ ଇଞ୍ଜେକ୍ସନ ସବୁ ଦେଲେ, ଆଇରନ୍ ଟାବଲେଟ୍ ବି ସବୁ ଦେଲେ, ଯାଇକିନା ନର୍ମାଲ ହେଲା। ଫେରିବାର ମାସେ ପରେ ତାର ନର୍ମାଲ ଡେଲିଭରି ହେଲା ଆଉ ପିଲା ବି ପୁରା ସୁସ୍ଥ ସବଳ 3 କେଜିର ଜନ୍ମ ହେଲା। ମାସେ ପରେ ଛୁଆଟା ହେଲା, କିନ୍ତୁ ସୁସ୍ଥ ସବଳ ଛୁଆଟେ ହେଇଛି, ଆଉ ସେ ବି ଖୁସି, ଛୁଆ ବି ଖୁସି, ଆମେମାନେ ବି ଖୁସି। ଆଉ ଚାରି ଥର ଅଲଟ୍ରାସାଉଣ୍ଡ କରାଯାଏ, ସେଇ ଅଲଟ୍ରାସାଉଣ୍ଡରୁ ସମସ୍ତଙ୍କର ହାଇ ରିସ୍କ କି ଭଲ ତାହା ଜଣାପଡ଼େ। ହାଇ ରିସ୍କ ଥିଲେ ବୁଝେଇକିରି ତାକୁ ମେଡ଼ିକାଲ ପଠାଯାଏ, ସୁସ୍ଥ କରେଇକିରି ପୁଣି ଘରକୁ ଫେରନ୍ତି। ତେଣୁ ଏ ଯେଉଁ ମାତୃଜ୍ୟୋତି ଯୋଜନାର ମାଗଣା ଅଲଟ୍ରାସାଉଣ୍ଡରେ ମାଆମାନେ ବହୁତ ଉପକାର ପାଉଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଅଲଟ୍ରାସୋନୋଗ୍ରାଫି ପରୀକ୍ଷା କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ଅବସ୍ଥା, ଗର୍ଭାଶୟର ଅବସ୍ଥା ଏବଂ ଗର୍ଭ ସମ୍ବନ୍ଧୀୟ ଯଦି କିଛି ଜଟିଳତା ଅଛି ସେ ସବୁଗୁଡ଼ାକ ପରୀକ୍ଷା ନିରୀକ୍ଷା ଆମର ହୋଇପାରୁଛି, ଯାହାଫଳରେ ଆମର ଯେଉଁ ଫିଟୋ ମାଟର୍ନାଲ ଯେଉଁ କମ୍ପ୍ଲିକେସନ୍ସ ରହିଛି ସେଗୁଡ଼ାକୁ ଯଦି ଆମେ ଆଗରୁ ଜାଣିପାରିବା ତାହେଲେ ନିଶ୍ଚିତ ଭାବେ ତାକୁ ଠିକ୍ ସମୟରେ ଆମେ ତା'ର ପ୍ରତିକାର କରିପାରିବା, ଚିକିତ୍ସା କରିପାରିବା, ଯାହାଫଳରେ ଗୋଟେ ସୁସ୍ଥ ଶିଶୁ ଏବଂ ସୁସ୍ଥ ମାଆ ପ୍ରସବକାଳୀନ ସମୟରେ ଆମେ ପାଇପାରିବା।